ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କ ଗଛପତ୍ରକୁ ନେଇକି ମୋର ଗାର୍ଡ଼େନର୍ ଫ୍ରେଣ୍ଡସ୍ ମାନେ। ଆଉ ମୁଁ ଦେଖନ୍ତୁ, ଆଜି ମୋର ଏଇ ଯେଉଁ ବାସ୍କେଟଟାରେ ଲଗେଇଥିଲି କୋବି, ଏଥିରୁ କୋବି ସବୁ ସରିଗଲାଣି। ଏଇ ସେକେଣ୍ଡ ଟାଇମ୍ କୋବିଟା ଟିକେ ମାଟି ଭଲ ଭିଟାମିନ୍ ପାଇଲାନି ବୋଲି ସେତେ ଭଲ ହେଲାନି। ତ ଆଜି ମୁଁ ଏଇ କୋବିଟାକୁ ଉପାଡ଼ିକିରି ନେଇଯିବି। ଏଠି ଦେଖନ୍ତୁ, କିନ୍ତୁ ଯାହା ହେଲେ ବି ସାଇଜ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ନିଜ ବାଡ଼ିର, ଆଉ ଇଏ ବି ଅର୍ଗାନିକ୍, ନିଜ ବଗିଚାର, ତ ଏଇଟା ଖାଇବାକୁ ବହୁତ ଭଲ ଲାଗୁଛି। ଆପଣମାନେ ଯଦି କରିଥିବେ, ତା'ର ଟେଷ୍ଟ ନେଇଥିବେ, ତାହେଲେ ଜାଣିପାରିଥିବେ। କିନ୍ତୁ ସାଙ୍ଗମାନେ, ମେନ୍ କଥା ହେଉଛି ଏଇ ଯେଉଁ ବାସ୍କେଟଟା ମୋର ଏବେ ଖାଲି ହେଲା, ୟା ଦେହରେ ମୁଁ ଭାବିଛି ଭେଣ୍ଡି ଲଗେଇବା ପାଇଁ। ଖରାଦିନ ତ ଏବେ ଆସିଗଲା, ତ ଭେଣ୍ଡି ଲଗେଇବା ପାଇଁ ହେଲେ ମୋତେ ଏଇ ମାଟି ଯେତିକି ଅଛି ତା ଦେହରେ ଆଉ ଟିକେ ମାଟି ଫିଲିଂ କରିବାକୁ ପଡ଼ିବ। ତ ମୁଁ ୟା ଦେହରେ ମାଟି ଦେବିନି, ମୁଁ ୟା ଦେହରେ ଦେବି କିଚେନ୍ କମ୍ପୋଷ୍ଟ ଆଉ ଟିକେ ଗୋବର ମିଶାଇବି। ମିଶାଇକି ମୁଁ ମାଟିଟାକୁ ରେଡ଼ି କରିବି। ଏଠି ଦେଖନ୍ତୁ, ଏମିତି ସବୁ ଗଛକୁ ଉପାଡ଼ି ଦେବେ। ଆଉ ଯଦି ଆପଣ ଚାହିଁବେ, ଏଇଥିରୁ କିଛି ମାଟି ତଳକୁ କାଢ଼ିଦେବେ। କାଢ଼ିକି ଏଇଟା ଖୁସେଇକି ଖରାରେ 2-4 ଦିନ ଖଣ୍ଡେ ଶୁଖେଇ ଦେବେ ମାଟିଟାକୁ। 4-5 ଦିନ ଶୁଖେଇ ସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ହେଉଛି ମୋର କିଚେନ୍ ୱେଷ୍ଟ। ଏଥିରେ ଦେଖନ୍ତୁ, ଅଣ୍ଡାର ଛିଲକା ବି ମିଶିଛି, ଆଉ ଯେତେ ପନିପରିବା, ଏଠି କଖାରୁ ମଞ୍ଜି ହେରିକା ସବୁ କ'ଣ କ'ଣ ଏଥିରେ ମିଶିଛି, ତାକୁ ସବୁ କାଢ଼ିବେ। କିଚେନ୍ ୱେଷ୍ଟ ଯଦି ଆପଣଙ୍କର ଏମିତି ଥିବ ମୋ ଭଳିଆ, ତାକୁ ଏମିତି ଶୁଖେଇ ଦେବେ। ଶୁଖେଇକି ପୁଣି ଗୁଣ୍ଡ କରିକି ସେଇ ମାଟିରେ ମିଶାଇ ଦେବେ। ମିଶାଇ ଦେଇକରି ତାପରେ ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନ୍ ୱେଷ୍ଟ ଯେତେ ମୁଁ ସବୁ ଆଣିକି ଏଇ ବଗିଚାରେ ଦେଉଛି। ଆପଣ କେବେ ବି ଗାର୍ଡ଼େନ୍ ୱେଷ୍ଟକୁ ଫୋପାଡ଼ିବେନି। ଏଇଠି ଦେଖନ୍ତୁ, ବାସି ଫୁଲ ପତ୍ର, ଶୁଖିଲା ଫୁଲ, ଏଇ ଯେଉଁ ଗଛ ସବୁ ଶୁଖି ଯାଇଥିଲା, ମୁଁ ଆକୁ ସବୁ ଆଣିକିରି ଏମିତି କରୁଛି। ଦେଖୁନାହାନ୍ତି ସାଙ୍ଗମାନେ, ଏମିତି ମାଟି ମୁଁ ତିଆରି କରୁଛି ବୋଲି ଏଇ ଲାଉ ଗଛଟା କେତେ ଶୁଖିଗଲାଣି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଉ ଅବିକା ଶୁଖିକି ବି ସୁଦ୍ଧା ହେଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯଦି ପାରିବେ ମାଟିକୁ ଟିକେ ତଳ ଉପର କରିଦେବେ ଗୋବର ପକେଇକିନା। ତାପରେ ଆକୁ ଯଦି ପାରିବେ, ତାହେଲେ ଗୋଟେ ଲେୟାର ମାଟି ପୁରା କାଢ଼ିକି ଖରାରେ ଶୁଖେଇକି ତା ଦେହରେ ଶୁଖିଲା ପତ୍ର, ଏ ଯେମିତି ମୁଁ ବସ୍ତାରେ କଲେକ୍ଟ କରିକି ରଖିଛି ଶୁଖିଲା ପତ୍ର, ଏ ଦେଖନ୍ତୁ, ଏ ଶୁଖିଲା ପତ୍ରକୁ ଦେଇଦେବେ। ଦେଇକିନା ତାପରେ ତା ଉପରେ ମାଟି ଆଉ କିଚେନ୍ ୱେଷ୍ଟ ଯେଉଁ ଗୋଳେଇକି ରଖିଥିବେ ଦେଇଦେବେ। ମୁଁ ଯେତେବେଳେ ଏଇ ବାସ୍କେଟଟା ରେଡ଼ି କରିଥିଲି, ତା ତଳେ ଗୋଟେ ଲେୟାର ପୁରା ପତ୍ର ଦେଇଥିଲି, 2-3 ବସ୍ତା ଖଣ୍ଡେ। ଦେଖନ୍ତୁ, ପତ୍ର ସବୁ ଡିକମ୍ପୋଜ୍ ହେଇଯାଇଛି। ଏମିତି କରିକି ମୁଁ ମୋର ସବୁ ଗଛକୁ ଲଗାଏ। ଏଇଠି ଦେଖନ୍ତୁ, ପତ୍ରକୋବି ବି ମୋର ଏବେ ବାନ୍ଧି ହେବାକୁ ଆସିଲାଣି। ଫୁଲକୋବିଟା ବହୁତ ଜଲ୍ଦି ହେଇଯାଏ, ପତ୍ରକୋବିଟା ଟିକେ ଲେଟ୍ରେ ହୁଏ, ମୁଁ ଯାହା ଜାଣିଲିଣି। ଏମିତିରେ ମୁଁ ହିଁ ସବୁ ମୋର ଫୁଲ ଫଳ ବଗିଚା ସବୁ ଏମିତି ହିଁ କରେ। ତା ଦେହରେ ଟିକେ କିଚେନ୍ ୱେଷ୍ଟ ଦେବେ ଆଉ ଗୋବର ଖତ। ପନିପରିବା ପାଇଁ ସାଙ୍ଗମାନେ ଗୋବର ଖତ ଟିକେ ଅଧିକା ଲାଗେ। 50-50, ମାଟି 50 ଆଉ ଗୋବର ଖତ ୟା ଭର୍ମି କମ୍ପୋଷ୍ଟ ୟା କିଚେନ୍ କମ୍ପୋଷ୍ଟ 50 ଦେଲେ ବହୁତ ବଢ଼ିଆ ହେବ। ଖରାଟିଆ ପନିପରିବା ସାଙ୍ଗମାନେ ଯଦି ଲଗେଇ ନାହାନ୍ତି, ଏବେଠୁ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ଆଗକୁ ଆପଣଙ୍କୁ ବହୁତ ଖରା ଦିନରେ ବହୁତ ଭଲ ସବଜି ମିଳିଯିବ। Thank you ସାଙ୍ଗମାନେ। ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ।